ନିଅଣ୍ଟିଆ ବର୍ଷା ଚାଷୀର ସମସ୍ୟାକୁ ଦ୍ୱିଗୁଣିତ କଲାଣି। ପିପିଲିରେ ଚାଷ ପ୍ରତି ମୁହଁ ଫେରାଇଲେଣି ଚାଷୀ। କିଛିଦିନ ପୂର୍ବରୁ ବର୍ଷାକୁ ଦେଖି ଚାଷ ପାଇଁ ମନ ବଳାଇଥିବା ଚାଷୀ ଚାଷ ଜମିକୁ ଦେଖି ହତାଶ ହେଲାଣି। ଆକାଶରେ ବାଦଲ ନାହିଁ, ନୀଳ ନିର୍ମଳ ଆକାଶ ଚାଷୀକୁ ହତାଶ କରିଛି। ପାଣି ଅଭାବରୁ ଚାଷ ଜମି ଫାଟି ଆଁ କରିଥିବା ବେଳେ ବର୍ଷା ସ୍ୱାଭାବିକ ନହେଲେ ମରୁଡ଼ି ଭଳି ସ୍ଥିତି ଉପୁଜିବ ବୋଲି ଚାଷୀ ଆଶା ପ୍ରକଟ କଲାଣି। ପିପିଲିରେ ଶତକଡ଼ା 90% ଲୋକ ଧାନ ଚାଷ ଉପରେ ନିର୍ଭର କରି ପରିବାର ଭରଣ ପୋଷଣ କରୁଥିବା ବେଳେ ଚାଷର ଏଭଳି ସ୍ଥିତି ଜାରି ରହିଲେ ନିଜ ପରିବାରର ଭରଣ ପୋଷଣ କିଭଳି କରିବ ତାକୁ ନେଇ ଚିନ୍ତିତ ହେଉଛି ଚାଷୀ। ପ୍ରଥମେ ଜଳାଭାବ, ପରେ ବିହନ ଗଜା ନହେବା, ଏବେ ପୁଣି ବର୍ଷା ଭାବରୁ ଚାଷ ଜମିର ଏଭଳି ସ୍ଥିତି, ଚାଷ କିଭଳି କରିବ ତାକୁ ନେଇ ହତୋତ୍ସାହିତ ହୋଇପଡ଼ିଛି ଚାଷୀ। ଫସଲ ଫାସିଲି ଏକରେ ଦେଢ଼ ଦୁଇ ଏକରେ କରେ, କିନ୍ତୁ ଏ ବର୍ଷ ବର୍ଷାର ସମସ୍ୟା ଯେଉଁ ଅବସ୍ଥା ମୌସୁମୀ ଡେରିରେ ଆସିଲା, ତାପରେ ମୌସୁମୀ ଆସିଲା ପରେ ବି ବର୍ଷାର ପ୍ରଭାବ କିଛି ନାହିଁ। ଘରେଇ ଲିଫ୍ଟରୁ ପାଣି କିଣିକି ଆମେ ସବୁ ଚାଷ କରିକି ତଳି ପକାଇକି ତଳି ତିଆରି କଲୁ, ତା ବଦେ ବୋଧେ ବର୍ଷା କିଛି ହେଲାନି। ଝୁପ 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 ହେଇକିରି ସଦାବେଳେ କମିଯାଉଛି ବର୍ଷା, ଟୋଟାଲ ନାହିଁ। କେନ୍ଦ୍ର କ'ଣ ସବୁ ଦୁଇ ଚାରି ବର୍ଷ ଥରେ ଲେଖା ଚାଷ ଇଏ ଚଞ୍ଚା ଚଞ୍ଚି କଣ୍ଟ୍ରାକ୍ଟର କରୁଛି, ସେ କଣ୍ଟ୍ରାକ୍ଟର କେମିତି ପଇସା ନେଉଛି, ତାକୁ କିଏ ସେ ଅନ୍ଧ ସରକାର କିଏ ସେ ପଇସା ଦେଉଛି, ସେ କେନାଲ କାହିଁକି ହେଇଛି, କିନ୍ତୁ ପାଣି ଦିନେ କାଳେ ଆସିବାର ନାହିଁ। ଆଉ ବିଲ ଫାଟିଗଲାଣି, ଆଉ ତ ଆମେ ଏଇ ଚାଷ ବନ୍ଦି ସବୁ ଯାହା କର୍ଜ କାଳିଆ କରିକିରି ଯାହା କରୁଛୁ, ଏ ତ ବର୍ଷା ନାହିଁ, ସବୁ ଜଳୁଛି, ଜଳିବ ସେମିତି ଆମେ ପରିବାର କେମିତି ଚଳିବ କ'ଣ ହବ, ଆମକୁ ଭାରି ଅସୁବିଧା ଲାଗିବ, ସଙ୍କଟ ଲାଗିବ। ସେପଟେ କେବଳ ବର୍ଷା ନୁହେଁ, ଚାଷୀକୁ ଧୋକା ଦେଇଛି ଜଳସେଚନ ବିଭାଗ। ପିପିଲି ଜଳସେଚନ ବିଭାଗ ଅଧୀନସ୍ଥ ବାଙ୍ଗରପଡ଼ା ମାଇନ୍ର କେନାଲରେ ପାଣି ନ ଆସିବା ଚାଷୀର ସମସ୍ୟାକୁ ଦ୍ୱିଗୁଣିତ କରିଛି। ବିଶେଷ କରି ପିପିଲିର ଭାତହାଣ୍ଡି କୁହାଯାଉଥିବା ମଙ୍ଗଳପୁର, ତେଇଶିପୁର, ସହଜପୁର, କୁଳଶେଖର ପାଟଣା ଅଞ୍ଚଳର ଚାଷୀ ବାଙ୍ଗରପଡ଼ା ମାଇନର ଉପରେ ନିର୍ଭର କରନ୍ତି। ମାତ୍ର ଏହି ବାଙ୍ଗରପଡ଼ା ମାଇନରରେ ପାଣି ନ ଆସିବା ଚାଷକୁ ବେଶ୍ ପ୍ରଭାବିତ କରିଛି। ସେହିପରି ସତ୍ୟବାଦୀ ଜଳସେଚନ ବିଭାଗ ଅଧୀନ ସରସ୍ୱତୀପୁର, ରଥପୁରୁଷୋତ୍ତମପୁର, ରୂପଦେଇପୁର, ଜାସୁଆପୁର ଆଦି ଅଞ୍ଚଳର ଚାଷୀ ମଧ୍ୟ କେନାଲରେ ପାଣି ଆସୁନଥିବା ଯୋଗୁଁ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦିଓ କେନାଲ ମରାମତି ନାମରେ ବାର୍ଷିକ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଛି, କିନ୍ତୁ ଏହା ଚାଷୀର କୌଣସି କାମରେ ହିଁ ଲାଗୁନି। କେନାଲରେ ପାଣି ନ ଆସିବା ଏବଂ ବର୍ଷା ନ ହେବା କାରଣରୁ ଉକ୍ତ ପଞ୍ଚାୟତର ଏକର ଏକର ଜମି ଏବେ ଫାଟି ନଷ୍ଟ ହେବାକୁ ବସିଥିବା ବେଳେ ଏଥିପ୍ରତି କାହାରି ମଧ୍ୟ ନିଖା ନାହିଁ। ଦୀର୍ଘଦିନ ଧରି କୃଷି ବିଭାଗ ଅଧିକାରୀଙ୍କ ଅନୁପସ୍ଥିତି ଏବଂ ଜଳସେଚନ ବିଭାଗର ଦାୟିତ୍ୱହୀନତା କାର୍ଯ୍ୟ ପାଇଁ ଚଳିତ ବର୍ଷ ଧାନ ଫସଲ ନଷ୍ଟ ହେବ ବୋଲି ଚାଷୀ ଅଭିଯୋଗ କରିଛନ୍ତି। କେନାଲ ଯାହା ମୁନ୍ଦେ ମୁନ୍ଦେ ପାଣି ଆସିବା କଥା, କେନାଲ ସଫା ନ ହେବାରୁ ପାଣି ଆସିପାରୁ ନାହିଁ। ତେଣୁ ଏ ବିଷୟରେ ଜଳସେଚନ ବିଭାଗ ସମ୍ପୂର୍ଣ୍ଣ ବର୍ତ୍ତମାନ ସୁପ୍ତ ଅବସ୍ଥାରେ ଅଛି। ଚାଷୀମାନେ ବହୁତ ହଇରାଣ ହରକତ ହେଉଛନ୍ତି, ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଚାଷ କ'ଣ ହେବ, ବର୍ତ୍ତମାନ ଆସି ଗହ୍ମାପୂର୍ଣ୍ଣ ଧରିଲାଣି, ଯିଏ ତଳି ପକାଇଥିଲେ ତଳି ଫାଟି ମଲାଣି, ଜଳସେଚନ ବିଭାଗ ତା'ର ଟ୍ୟାକ୍ସ ନେଉଛି, ଯଦି ପାଣି ଆସନ୍ତା ଲୋକ ଚାଷ କରନ୍ତା। ଚାଷ ଏବଂ ଚାଷୀର ଉନ୍ନତି ପାଇଁ ସରକାର ଅନେକ ଯୋଜନା କରୁଥିବା ବେଳେ ପିପିଲି ବ୍ଲକର ଚାଷୀ କିଭଳି ଚାଷ କରିବା ପାଇଁ ସରକାରୀ ସହଯୋଗ ପାଇବେ, ଏ ନେଇ ବିଭାଗୀୟ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇ ମଧ୍ୟ ବାରମ୍ବାର ନିରାଶ ହୋଇ ଫେରୁଥିବା ବେଳେ କେବଳ କାଗଜ କଲମରେ ସବୁ ଠିକ୍ଠାକ୍ ଅଛି ବୋଲି ଦାୟିତ୍ୱରେ ଥିବା ଅଧିକାରୀ କହୁଥିବା ବେଳେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇ ହେବ ନାହିଁ ବୋଲି କହିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଦୁର୍ଗାମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।